ବର୍ଷର କଥା। ଜଣେ ଗରିବ କାଠ ମିସ୍ତ୍ରୀ ପ୍ରତିଦିନ ଜଙ୍ଗଲକୁ ଯାଇ କାଠ କାଟି ନିଜ ଓ ନିଜର ମା'ର ପେଟ ଭରୁଥିଲା। ଏକ ଦିନ ସେ ନଦୀ କୂଳରେ କାଠ କାଟୁଥିବା ବେଳେ ହଠାତ୍ ତାର କୁରାଢ଼ୀ ହାତରୁ ଖସି ନଦୀରେ ପଡ଼ିଗଲା। କାଠ ମିସ୍ତ୍ରୀ ବହୁତ ଦୁଃଖିତ ହେଲେ। ଠିକ୍ ସେହି ସମୟରେ ନଦୀର ଜଳଦେବତା ପ୍ରକଟ ହେଲେ ଓ ପଚାରିଲେ, ତୁମେ କାହିଁକି ଚିନ୍ତିତ ଅଛ? କାଠ ମିସ୍ତ୍ରୀ ସତ୍ୟ କଥା କହିଲା କି ମୋର କୁରାଢ଼ୀଟି ହାତରୁ ଖସି ନଦୀରେ ପଡ଼ିଗଲା। ଦେବତା ପ୍ରଥମେ ଜଳରୁ ଏକ ସୁବର୍ଣ୍ଣ କୁରାଢ଼ୀ ଦେଖାଇ ପଚାରିଲେ, ଏଇଟା ତୁମ କୁରାଢ଼ୀ କି? କାଠ ମିସ୍ତ୍ରୀ ସତ୍ୟବାନ ହୋଇ କହିଲା, ନାହିଁ, ଏହା ମୋର କୁରାଢ଼ୀ ନୁହଁ। ତାପରେ ଦେବତା ଏକ ରୂପାର କୁରାଢ଼ୀ ଦେଖାଇଲେ, ପୁଣି ଏକ ଲୁହାର କୁରାଢ଼ୀ ମଧ୍ୟ ଦେଖାଇଲେ। ପ୍ରତ୍ୟେକ ଥର କାଠ ମିସ୍ତ୍ରୀ ସତ୍ୟ ହିଁ କହିଲା। ଶେଷରେ ଜଳଦେବତା ଖୁସି ହୋଇଗଲେ ଓ ହସି ହସି କହିଲେ, ତୁମେ ଇମାନଦାର, ସେଥିପାଇଁ ମୁଁ ତୁମକୁ 3ଟି ଯାକ କୁରାଢ଼ୀ ଉପହାର ସ୍ୱରୂପ ଦେଉଅଛି। କାଠ ମିସ୍ତ୍ରୀ ଖୁସି ହୋଇ ଘରକୁ ଫେରିଲା। ଜୀବନ ଭରି ଇମାନଦାରୀ ଓ ସତ୍ୟତାର ପଥରେ ଚାଲିଲା। ଇମାନଦାରୀ ଓ ସତ୍ୟ ସଦା ସୁଫଳ ହୋଇଥାଏ।